ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଆମେ କିପରି ମନ୍ଦାର ଡାଳରୁ ମନ୍ଦାର ଚାରା ପ୍ରସ୍ତୁତ କରିବା। ସେ ଭିଡ଼ିଓକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଏବେ ଆମେ ଗୋଟିଏ ଫ୍ରେଶ୍ ମନ୍ଦାର ଗଛ ଅଛି ଆମର ଏଇଟା। ଦେଖିଥିବେ, ୟା ପୂର୍ବରୁ ବି ମୁଁ ଦୁଇଟି ମନ୍ଦାର ଭିଡ଼ିଓ କରିସାରିଛି। ସେ ମନ୍ଦାର ଭିଡ଼ିଓର ଏଇ ଗଛଟି ଏତେ ବଡ଼ ହୋଇସାରିଲାଣି। ସେଇ ଗଛରୁ ଆମେ ଏକ ଫ୍ରେଶ୍ ଡାଳକୁ ଏବେ କାଟିକି ନେବା। ଦେଖିପାରୁଥିବେ, ମୁଁ ଗୋଟିଏ ଡାଳକୁ ଏବେ ଆମର କଟର ସାହାଯ୍ୟରେ କିପରି କଟ୍ କରି ତାକୁ ଗଛରୁ ଏବେ ଅଲଗା କରିଦେବା। ଗଛରୁ ଅଲଗା କରିସାରିବା ପରେ ତାର ସମ୍ପୂର୍ଣ୍ଣ ଡାଳକୁ ଆମେ ଭଲ ଭାବରେ ସଫା କରିଦେବା। ଏବେ ଆମେ ଡାଳଟିକୁ ଅଲଗା କରିଦେଇଛେ। ଅଲଗା କରିସାରିବା ପରେ ଏଥିରେ ଥିବା ପତ୍ର ଗୁଡ଼ିକୁ ଆମେ ଭଲ ଭାବରେ କଟର ସାହାଯ୍ୟରେ ସଫା କରିଦେବା। ସଫା କରିସାରିବା ପରେ ଆମେ ଏଇ ଡାଳଟିକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଦେଖନ୍ତୁ, ମୁଁ ଦୁଇଟି ଡାଳ କରିଦେଇଛି। ଗୋଟିଏ ଡାଳକୁ ଆମେ ଦୁଇଟି ଡାଳରେ ପରିଣତ କରିଦେଇଛେ। ଆମେ ଡାଳର ତଳ ଭାଗଟିକୁ, ତାର ମୂଳ ଭାଗ ଯେଉଁଟିକୁ ଆମେ ମାଟିରେ ଲଗାଇବା, ତାକୁ ଆମର 45 ଡିଗ୍ରୀ ଆଙ୍ଗେଲରେ କଟ୍ କରିଛି। କଟ୍ କରିସାରିବା ପରେ ଗୋଟିଏ ଭଲ ଛୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ ଗୋଟିଏ ଡାଳକୁ କିପରି ରାଉଣ୍ଡ ରାଉଣ୍ଡ ଭାବରେ କାଟି ତାର ଉପର ଚମଡ଼ାଟିକୁ ବାହାର କରିଦେଉଛି। ଏପରି ଭାବରେ ଆପଣ ମଧ୍ୟ ତାର ଚମଡ଼ାଟିକୁ ବାହାର କରିଦିଅନ୍ତୁ। ଗୋଟିଏ ଚମଡ଼ାର ଉପରି ଭାଗକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବାହାର କରିଦେଉଛି। ଆର ଡାଳଟିର ଆମର ଦେଖିପାରୁଥିବେ, ଏଇଭଳି ଭାବରେ ଆର ଡାଳଟିର ମଧ୍ୟ ଚମଡ଼ାଟିକୁ ଉପରୁ ମୁଁ ସଫା କରିଦେଉଛି। ଦୁଇଟି ଯାକ ସଫା କରିସାରିବା ପରେ ଏପରି ଏକ ମିଠା ପାତ୍ର, ଏଇଟା ଦେଖନ୍ତୁ, ଗୋଟିଏ ମିଠା ବକ୍ସଟା। ଏ ମିଠା ବକ୍ସର ଆମେ କିଛି ଡ୍ରେନେଜ୍ ହୋଲ୍ କରିଦେବା ଏଥିରେ। ଏଥିରେ ଆମେ ପରେ ମାଟି ପୁରାଇ ଏଇଥିରେ ଆମେ ଚାରା ଦୁଇଟିକୁ ପ୍ରସ୍ତୁତ କରିବା। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ଡ୍ରେନେଜ୍ ହୋଲ୍ କରିସାରିଛି। ଦେଖନ୍ତୁ, ଏଇଠାରେ କିଛି ମାଟି ଆଣିଛି। ଏ ହେଉଛି ଗାର୍ଡ଼େନ୍ ମାଟି ଏବଂ ଏଥିରେ କିଛି କମ୍ପୋଷ୍ଟ ବା ଖତ ଏଥିରେ ମିକ୍ସ କରିଦେଉଛି। ଆପଣ ଭଲ ଭାବରେ କମ୍ପୋଷ୍ଟ ଏବଂ ଖତକୁ ମିକ୍ସ କରନ୍ତୁ। ମିକ୍ସ କରି ସାରିବା ପରେ ଆମେ ଏହି ଖତ ଆଉ କମ୍ପୋଷ୍ଟକୁ ଏହି ପାତ୍ରଟିରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଏବେ ଯେଉଁ ଦୁଇଟି ଡାଳ ମୁଁ ପୂର୍ବରୁ କାଟିଥିଲି, ସେଇ ଦୁଇଟି ଡାଳକୁ ଆମେ ଭଲ ଭାବରେ ଏଇଠାରେ ପୋତି ଦେଉଛେ। ପୋତି ସାରିବା ପରେ ଦେଖନ୍ତୁ, ଏହିପରି ଭାବରେ ତାକୁ ପୋତି ଦିଅନ୍ତୁ। କୌଣସି ବି ରୁଟିଂ ହର୍ମୋନ୍ ମୁଁ ଏଥିରେ ଦେଇନାହିଁ। ଏବେ ଭଲ ଭାବରେ ତାକୁ ଟାଇଟ୍ କରିଦିଅନ୍ତୁ। ଏହିପରି ଭାବରେ ହାତରେ ମାଟିଟିକୁ ମାଡ଼ି ଟାଇଟ୍ କରି ସାରିବା ପରେ ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଯେପରି ପୁରା ସମ୍ପୂର୍ଣ୍ଣ ଭାବରେ ତଳ ପର୍ଯ୍ୟନ୍ତ ମାଟି ଓଦା ହେଲା ପର୍ଯ୍ୟନ୍ତ ଆମେ ପାଣି ଦେଉଥିବା। ଦେଖନ୍ତୁ, ଧୀରେ ଧୀରେ ମାଟିଟି ଓଦା ହୋଇ ହୋଇ ତଳକୁ ଯାଉଛି। ଏହିପରି ଭାବରେ ଓଦା ହୋଇସାରିବା ପରେ ଆମେ ଏକ ଟ୍ରାନ୍ସପ୍ୟାରେଣ୍ଟ ଜରି ଆଣିବା, ମାନେ ଦେଖାଯାଉଥିବ ଯେପରି ଏପଟୁ ସେପଟକୁ, ସେଇଭଳି ଭାବରେ ଗୋଟିଏ ଜରି ଆଣନ୍ତୁ ଏବଂ ତାକୁ ସେଇ ଆମେ ଯେଉଁ ପଟ୍ଟି ତିଆରି କରିଛେ, ତା ଉପରେ ଘୋଡ଼ାଇ ସାରିବା ପରେ ଏକ ଆମେ ଏଇଟା ଦେଖନ୍ତୁ, ଏବେ ମୁଁ ଗୋଟିଏ ସୁତୁଲି ଆଣି ତାରେ ବାନ୍ଧି ଦେଉଛି। ସୁତୁଲି ବାନ୍ଧିବା ଦ୍ୱାରା ଏହା ମଧ୍ୟକୁ ଏୟାର ଯାଇ ପାରିବନି, ଯାହାଫଳରେ ଏହା ଭିତରେ ପାଣି ବି ମଧ୍ୟ ଶୁଖିବ ନାହିଁ। ଏବେ ଦେଖନ୍ତୁ, ଗଛ ଗୁଡ଼ିକରେ କିଛି ଦିନ ପରେ, ଆମର 7ରୁ 8 ଦିନ ମଧ୍ୟରେ ବି ଆପଣ ଦେଖିପାରିବେ, ଏଥିରେ ପତ୍ର ଆସିବାକୁ ଲାଗିଯାଇଛି। ପତ୍ର ଆସି ସାରିବା ପରେ ଏ ଆମେ ଯେଉଁ ସୁତୁଲିଟିକୁ ବାନ୍ଧିଥିଲେ, ଏବେ ତାକୁ ବ୍ଲେଡ଼ ସାହାଯ୍ୟରେ କାଟି ଖୋଲିଦେବା। ଖୋଲି ସାରିବା ପରେ ଏହାକୁ ବେଶୀ ଖରା ସ୍ଥାନରେ ବର୍ତ୍ତମାନ ରଖନ୍ତୁ ନାହିଁ। ଅଳ୍ପ ଛାଇ ଏବଂ ଖରା ଥିବା ସ୍ଥାନରେ ରଖନ୍ତୁ ଏବଂ ପାଣି ଜରୁରୀ ହେଲେ ତାକୁ ପାଣି ଦିଅନ୍ତୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ବି ସେ ଓଦା ଅଛି। ପାଣି ଆମେ ବାନ୍ଧିଥିବା ଯୋଗୁଁ କୁଆଡ଼େ ଯାଇପାରୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।